ଏହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଝାରପଡ଼ା ଜେଲରେ ବିଚାରଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ ଅନ୍ତେବାସୀଙ୍କ ନାଁ ସୁକାନ୍ତି ଭୋଇ ବୋଲି ଜଣାପଡ଼ିଛି। ବଧୁହତ୍ୟା ମାମଲାରେ ଜେଲ ଯାଇଥିଲେ ସୁକାନ୍ତି। ଗତ କିଛି ଦିନ ହେବ ଚିକିତ୍ସାଧୀନ ଥିଲେ ଅନ୍ତେବାସୀ। ରୋଗାକ୍ରାନ୍ତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ନେଇଛି ପୋଲିସ। ଏହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଝାରପଡ଼ା ଜେଲରେ ବିଚାରଧୀନ କଏଦୀଙ୍କର ମୃତ୍ୟୁ ହୋଇଛି।